ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସୋମପୁର ସେବା ସମବାୟ ସମିତିରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏବେ ବି ଚାଷୀଙ୍କ ଘରେ ପଡ଼ି ରହିଛି ବିକ୍ରି ହୋଇପାରିନଥିବା ଶହ ଶହ କ୍ୱିଣ୍ଟାଲ ଧାନ। ଅନ୍ୟପଟେ ସମବାୟ ସମିତିରେ ଅଣଚାଷୀ ବା ମୃତ ବ୍ୟକ୍ତିଙ୍କ ନାଁରେ ଧାନ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ନିରପେକ୍ଷ ତଦନ୍ତ ସହିତ ଚାଷୀଙ୍କ ଠାରୁ ଧାନ କିଣା ନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକ। ବୋଲଗଡ଼ ବ୍ଲକ ସୋମପୁର ଗାଁର ଆନନ୍ଦ ଚନ୍ଦ୍ର ଲେଙ୍କା ଚଳିତ ବର୍ଷ ସେ ଉତ୍ପାଦନ କରିଥିବା ଧାନ ବିକ୍ରି କରିବାକୁ ସ୍ଥାନୀୟ ସୋମପୁର ସେବା ସମବାୟ ସମିତିରେ ନାମ ପଞ୍ଜୀକରଣ କରିଥିଲେ। 87 କ୍ୱିଣ୍ଟାଲ ଧାନ ଦେବା ପାଇଁ ମଞ୍ଜୁରୀ ମିଳିଥିଲା, କିନ୍ତୁ ଗୋଟିଏ ପାଳିରେ 50 କ୍ୱିଣ୍ଟାଲ ଧାନ ଦେବା ପରେ ଆଉ ବିକ୍ରି କରିପାରିଲେ ନାହିଁ ଆନନ୍ଦ। ମଣ୍ଡି ବନ୍ଦ ହେଲା, ଧାନ ଦେବାକୁ ମନା କଲେ ସମବାୟ ସମିତି ସଭାପତି ଓ ସମ୍ପାଦକ। କେବଳ ଆନନ୍ଦ ନୁହନ୍ତି, ସ୍ଥାନୀୟ ଅଞ୍ଚଳର ବହୁ ଚାଷୀଙ୍କ ଅବସ୍ଥା ଏକା। ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି, ଅନ୍ୟପଟେ ଅଭିଯୋଗ କରିଛନ୍ତି ସୋସାଇଟିରେ ଧାନ କିଣାରେ ହୋଇଛି ବ୍ୟାପକ ଅନିୟମିତତା। ବହୁ ଅଣଚାଷୀ ଓ ମୃତ ଚାଷୀଙ୍କ ନାଁରେ ଧାନ ବିକ୍ରି କରାଯାଇଛି। ଆମର ଧାନ ଥରୁଟିଏ ନେଲେ 50 କ୍ୱିଣ୍ଟାଲ, ଆଉ ଆମର 37 କ୍ୱିଣ୍ଟାଲ ଧାନ ଯାଇଥାନ୍ତା। ସେ ତ ହେରଫେରେ କଲେ, ସେ ପ୍ରେସିଡେଣ୍ଟ କାଗଜ ଚିରିଦେଲା। ମଲା ଲୋକ ସେ ବାଛା ବେହେରା ବୋଲିକି ଜଣେ ଲୋକ, ତା ନାଁରେ ପଡ଼ିଛି କେତେ 40 କ୍ୱିଣ୍ଟାଲ ନା 50 କ୍ୱିଣ୍ଟାଲ ଧାନ। 30 କ୍ୱିଣ୍ଟାଲ ଧାନ ଗଲା, 30 କ୍ୱିଣ୍ଟାଲ ଧାନ ଗଲା ପରେ ସେକେଣ୍ଡ ଫେଜ୍ ଯିବ, ଏମିତି ଯାଇ ଯାଇ ବାରମ୍ବାର ଏମିତି ଫେଜ୍ ନେଇପାରିଲେନି। ସେମାନେ ଅନ୍ୟମାନଙ୍କ ଆକାଉଣ୍ଟକୁ ବାରମ୍ବାର ପଇସା ଛାଡ଼ିକି ସେମାନେ 5 କ୍ୱିଣ୍ଟାଲ, ଆମେ ଶୁଣୁଛୁ 5 କ୍ୱିଣ୍ଟାଲ ଧାନ 8 ସାଇଡ଼୍ ହେରଫେର କଲେ, କିନ୍ତୁ ଆମ ଟୋଟାଲ ଆଜି ପର୍ଯ୍ୟନ୍ତ ଆମର ଆହୁରି ଧାନ ସେ 22 କ୍ୱିଣ୍ଟାଲ 66 କିଲୋ ରହିଗଲା। ଚାଷୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାରେ ହେରଫେର ହୋଇଛି। ଏ ବାବଦକୁ ଟଙ୍କା କିଛି ଅଣଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ଭୟ ଓ ପ୍ରଲୋଭନ ଦେଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଯାଏ ଅଭିଯୋଗ କରିଛନ୍ତି ଚାଷୀ, କିନ୍ତୁ କିଛି ଲାଭ ହୋଇନାହିଁ। ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକ କହିଛନ୍ତି ଅଭିଯୋଗର ତଦନ୍ତ କରାଯିବା ସହ ପଡ଼ି ରହିଥିବା ଧାନ ବିକ୍ରି ପାଇଁ ପଦକ୍ଷେପ ନେବେ। ମୋର କହିବା ଉଦ୍ଦେଶ୍ୟ ହେଉଛି ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ଆଉ ଏଥିରେ ଯେଉଁ ଲୋକମାନଙ୍କର ଧାନ ରହିଯାଇଛି ସେମାନଙ୍କର ଆଗାମୀ ଦିନରେ କେମିତି ସେଇଟା ଯିବ, ସରକାର କେମିତି ନେବେ, ସେଇଟା ବନ୍ଦୋବସ୍ତ କଲେ ସମସ୍ତେ ଉପକୃତ ହେବେ। ମାନେ ନିଶ୍ଚିତ ଭାବେ ଯିଏ ପାଇବାକୁ ଯୋଗ୍ୟ ସେ ନିହାତି ପାଇବ, ତେଣୁ ମୁଁ ଆ ଉପରେ ନିଶ୍ଚୟ ଇନଭେଷ୍ଟିଗେସନ୍ କରିବି, ଆଉ ନିଶ୍ଚୟ ତ୍ୱରିତ ପଦକ୍ଷେପ ନେଇ ଆପଣଙ୍କୁ ଠିକ୍ ସମୟରେ ଏହାର ଜବାବ ଦେବି। ତେଣୁ ମୁଁ ଯେହେତୁ ନୂଆ ଅଛି, ମୁଁ ଆ ଉପରେ ଦେଖିବି, ସର୍ବଶେଷ ତଥ୍ୟ ମିଳିସାରିଲା ପରେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ଗୋଟିଏ ପଟେ ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ, ଅନ୍ୟପଟେ ଚାଷୀଙ୍କ ମୁଣ୍ଡରେ ଋଣ ବୋଝ। ଧାନ କିଣିବାକୁ ତୁରନ୍ତ ବ୍ୟବସ୍ଥା ନ କଲେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି ଚାଷୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।